ବିଜେପି ବିଚାରଧାରାରେ ସାମିଲ ରହିଥିବା ବ୍ୟକ୍ତିବିଶେଷମାନଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ଟାଣୁଆ ନେତା ବଳଦେବ ପ୍ରସାଦ ବେଦବା, ବ୍ୟାସଦେବ ପୁରୋହିତ, ଶ୍ରଦ୍ଧାଞ୍ଜଳି ମିଶ୍ର, ସୁରେଶ ମିଶ୍ର, ପ୍ରଶାନ୍ତ ଦଣ୍ଡସେନା, କେଦାର ଦାସ ପ୍ରମୁଖଙ୍କ ସମେତ ବହୁ ଲୋକ ସାମିଲ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ବିଜେପି ଦଳୀୟ ରାଜନୀତିକୁ ନେଇ ଅନେକ ଚର୍ଚ୍ଚା କରାଯାଇଥିଲା। ସମସ୍ତେ ଏକତ୍ରିତ ହୋଇ କୌଣସି ବ୍ୟକ୍ତିବିଶେଷକୁ ପ୍ରାଧାନ୍ୟ ନ ଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶକୁ ଆପଣେଇ କାର୍ଯ୍ୟ କରିବା ତଥା ଅନ୍ୟାନ୍ୟ ବିଷୟକୁ ନେଇ ଚର୍ଚ୍ଚା ହୋଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୂର୍ବରୁ ବିଜେପି ଦଳରେ ବିଭିନ୍ନ ପଦପଦବୀରେ ରହିଥିବା ପ୍ରଭାବଶାଳୀ ବ୍ୟକ୍ତି ସାମିଲ ରହିଥିଲେ। ସୋନପୁର ସହରର ଟାଉନହଲ୍ଠାରେ ଗତକାଲି ବିଜେପି ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଦଳର ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କ ସମେତ ଅଶୋକ ପୂଜାରୀ, ସୁରେଶ ମହଲା, ଉଷା କୁମାରୀ ପ୍ରମୁଖ ଯୋଗଦାନ କରିଥିଲେ। ଗୋଟିଏ ପଟେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପାଇଁ ନିଶ୍ଚିତ ଚିନ୍ତାଜନକ। ଗତ ବିଧାନସଭା ନିର୍ବାଚନରେ ବିଜେପି ଦଳରେ ଗୋଷ୍ଠୀ କନ୍ଦଳର ଗନ୍ଧ ସାଧାରଣ ଲୋକେ ଜାଣିବାକୁ ପାଇଥିଲେ। ଏହିଭଳି ପରିସ୍ଥିତିରେ ହେବାକୁ ଥିବା ଆସନ୍ତା ନିର୍ବାଚନମାନଙ୍କରେ ବିଜେପି ଦଳକୁ ବହୁ କ୍ଷତି ସହିବାକୁ ପଡ଼ିବ ବୋଲି ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। 25,000 ଭୋଟରେ ସୋନପୁର କ୍ୟାଣ୍ଡିଡେଟ୍ ହାରିଗଲେ, 7,000 ଭୋଟରେ କି 12,000 ଭୋଟରେ ବିଏମ୍ପୁର କ୍ୟାଣ୍ଡିଡେଟ୍ ହାରିଗଲେ। ହାରିଗଲା ପରେ ଦୋଷ କାର ହେଲା? ବିଜେପି କର୍ମୀମାନେ ସପୋର୍ଟ ନେଇ କଲେ ବୋଲି ଦୋଷ ହେଲା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2-3 ପ୍ରୋଗ୍ରାମ ହେଲା, ବଲାଙ୍ଗୀର ଜିଲ୍ଲାରେ ବି ପ୍ରୋଗ୍ରାମ ହେଲା, ସୋନପୁର ଜିଲ୍ଲାରେ ବି ପ୍ରୋଗ୍ରାମ ହେଲା।